ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଶ୍ରମ ସ୍କୁଲରେ ଆସିଲା ବହୁତ ବଡ଼ ନିଯୁକ୍ତି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ସାଲାରୀଟି ଦେଖିବାକୁ ଗଲେ 14,000 ଟଙ୍କା ପ୍ଲସ୍ ଦରମା ରହିବ। 30ଟି ଜିଲ୍ଲା ପାଇଁ ନିଯୁକ୍ତି ରହିଛି। ସମସ୍ତ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ତେବେ ଏଥିରେ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ସେଥିରେ ପର୍ଟିକୁଲାର କେତେ ବୟସ କ୍ୱାଲିଫିକେସନ୍ ଆବଶ୍ୟକ ରହିଛି, କେମିତି କ'ଣ ଆପ୍ଲାଏ କରିବେ, ସିଲେକ୍ସନ୍ ପାଇଁ କ'ଣ ପ୍ରୋସେସ୍ ରହିବ, ଏହି ସବୁର ଡିଟେଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ଯଦି ଏଥିରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନଟିକୁ ଅଲ୍ ବଟନରେ ସେଟ୍ କରିବେ, ଯାହାଦ୍ୱାରା ଫ୍ୟୁଚରରେ ଆପଣମାନେ ଏଇଭଳି ସବୁ ଗଭର୍ଣ୍ଣମେଣ୍ଟ ନିଯୁକ୍ତିର ଅପଡେଟ୍ ଇନଫର୍ମେସନ୍ ପ୍ରଥମେ ପାଇପାରିବେ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିନେବା କ'ଣ ରହିଛି ଆଶ୍ରମ ସ୍କୁଲର ନିଯୁକ୍ତିର ଅଫିସିଆଲି ନୋଟିଫିକେସନଟି। ତ ପିଲାମାନେ, ଦେଖନ୍ତୁ, ଓଡ଼ିଶା ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ 2025 ରହିଛି, ଡିଟେଲ୍ସ ରହିଛି। ଅର୍ଗାନାଇଜେସନ ନେମ୍ଟି ଦେଖିବାକୁ ଗଲେ ଶିଶୁ ସେବନ ଆଶ୍ରମ ସ୍କୁଲ, ସୁନ୍ଦରଗଡ଼ ରହିଛି। Type of job contract structure ରହିଛି। କ୍ୟାଟେଗୋରୀ ବ୍ଲକ ଲେଭେଲ ଜବ୍ ରହିବ। ନେମ୍ ଅଫ୍ the post ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ରହିବ, ହାଉସ୍ ଫାଦର ରହିବ, କୁକ୍ ରହିବ, ହେଲ୍ପର ରହିବ, ହାଉସ୍ କିପର ରହିବ। ଆପ୍ଲିକେସନ୍ ମୋଡ଼ଟି ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନେ ସିଲେକ୍ସନ୍ ରହୁଛନ୍ତି। ହୁ can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ପିଲାମାନେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ the posting Odisha ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 1/12/2025 ରହିବ। Gender both male and female, ଉଭୟ ପୁରୁଷ ଏବଂ ମହିଳା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନଟି ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଯଦି ଆପଣମାନେ compounder, pharmacist having diploma in ଆୟୁର୍ବେଦିକରେ, ହୋମିଓପାଥିକରେ pass କରିଛନ୍ତି, ତେବେ ଏହି ପୋଷ୍ଟ ପାଇଁ ଆପ୍ଲିକେବଲ୍ ରହୁଛନ୍ତି। ହାଉସ୍ ଫାଦର ପାଇଁ ଦେଖନ୍ତୁ, ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଆର୍ଟ୍ସ କିମ୍ବା ସାଇନ୍ସରେ, ତେବେ ଏହି ପୋଷ୍ଟ ପାଇଁ ଆପ୍ଲିକେବଲ୍ ରହୁଛନ୍ତି। କୁକ୍, ହେଲ୍ପର, ହାଉସ୍ କିପର ପାଇଁ ଯଦି ଆପଣମାନେ ଅଷ୍ଟମରୁ ଦଶମଟିଏ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ପାଇଁ ଆପ୍ଲିକେବଲ୍ ରହୁଛନ୍ତି। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ଟି 21 ବର୍ଷ ରହିବ, ମ୍ୟାକ୍ସିମମ୍ ଏଜ୍ଟି 45 ବର୍ଷ ରହିବ। ଏଜ୍ ରିଲାକ୍ସେସନଟି ଦେଖନ୍ତୁ, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଓବିସି ଷ୍ଟୁଡେଣ୍ଟ ପାଇଁ 3 ବର୍ଷ, ST, SC, PWD candidate ପାଇଁ 5 ବର୍ଷ ରହିବ। ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ରହିବ। PWD plus SC, ST candidate ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନଟି ରହିବ। ତାପରେ ଦେଖନ୍ତୁ, ସାଲାରୀଟି ଦେଖିବାକୁ ଗଲେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ 11,916 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ହାଉସ୍ ଫାଦର ପାଇଁ 14,564 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। କୁକ୍ ପାଇଁ 9,930 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ 7,944 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ହାଉସ୍ କିପର ପାଇଁ 7,944 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସେସଟି ଦେଖନ୍ତୁ, candidate selected by the process of qualification based short list ବାହାରିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ଟି ଦେଖିବାକୁ ଗଲେ general candidate, EWS candidate, OBC candidate, PHD candidate, SC ଏବଂ ଏସ୍ ଟି କ୍ୟାଣ୍ଡିଡେଟ୍ ପାଇଁ ସମସ୍ତେ ଫ୍ରିରେ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟରେ ଦେଖନ୍ତୁ, qualification certificate, certificate indicating the date of birth, two recent colour passport size photo ଦରକାର ରହିବ। କାଷ୍ଟ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ରହିବ। ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖନ୍ତୁ, ନୋଟିଫିକେସନ୍ ରିଲିଜ୍ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆପ୍ଲାଏ ଲାଷ୍ଟ ଡେଟ୍ ଦେଖନ୍ତୁ, 1/12/2025 ରହିବ ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। ତଳକୁ ତଳୁ ସ୍କ୍ରଲ୍ କରିବେ, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ notification PDF link 1 ରହିବ, ନୋଟିଫିକେସନ୍ PDF link 2 ରହିବ। ଯଦି ଆପଣମାନେ ଆବେଦନ କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଆପଣମାନେ notification PDF link 1, notification PDF link 2ଟି ଡାଉନଲୋଡ଼୍ କରନ୍ତୁ ଏବଂ ଭଲ ଭାବରେ ବସି ଚେକ୍ କରିପାରିବେ। ଯଦି ଆପଣମାନେ ଡାଉନଲୋଡ଼୍ କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି, ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ ଅଛି, ସେଠାରେ ଯାଇକି ଜଏନ୍ କରନ୍ତୁ। ସେଠାରୁ ଆପଣମାନେ direct notification 1, notification PDF link 2 download କରିପାରିବେ। ଦେଖନ୍ତୁ, ନୋଟିଫିକେସନ୍ PDF link 1 ଉପରେ କ୍ଲିକ୍ କରିସାରିବା ପରେ ଏଇଭଳି କିଛି ଶୋ କରିବ ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ଆପ୍ଲିକେସନ୍ ଫର୍ମଟି ଏବଂ ପିଡିଏଫ୍ଟି। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ରହିଛି। ଆପଣମାନେ ଡାଇରେକ୍ଟ ତଳୁ ତଳୁ ସ୍କ୍ରଲ୍ କରି ସମସ୍ତେ ଚେକ୍ କରିପାରିବେ। ଆଡ଼ଭର୍ଟାଇଜ ନମ୍ବର ବହୁତ ଭଲ ରହିଛି। ତାପରେ ଦେଖନ୍ତୁ, ଆପଣମାନେ କଲ୍ କରିବେ। ଦେଖନ୍ତୁ, ନୋଟିଫିକେସନ୍ PDF link 2 ଉପରେ କ୍ଲିକ୍ କରିସାରିବା ପରେ ଏଇଭଳି କିଛି ଶୋ କରିବ ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ପିଡିଏଫ୍ଟି। ଦେଖନ୍ତୁ, ମାଲକାନଗିରି ତରଫରୁ ଜବ୍ଟି ରହିବ। ତଳୁ ତଳୁ ସ୍କ୍ରଲ୍ କରିବେ, ସମସ୍ତ ଡିଟେଲଟି ରହିଛି। ହେଲ୍ପର କମ୍ ୱାଚମ୍ୟାନ୍, ନାଇଟମ୍ୟାନ୍ ରହିଛି। ତାପରେ ସୋସିଆଲ ୱାର୍କର ରହିଛି, ଡକ୍ଟର ରହିଛି, ଆୟୁର୍ବେଦିକ ରହିଛି। ତାପରେ ଦେଖନ୍ତୁ, ଆପଣମାନେ ତଳୁ ତଳୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିସାରିବା ପରେ ଆପ୍ଲିକେସନ୍ ଲିଙ୍କଟି ଶୋ କରିବ। ଆପଣମାନେ କିପରି ଫିଲ୍ଅପ୍ କରିବେ? ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେଇ ପୋଷ୍ଟ ନେମ୍ ମେନସନ୍ କରିବେ, ଫଟୋଟା ଆଟାଚ୍ କରିବେ, ନିଜ ନେମ୍ଟି ମେନସନ୍ କରିବେ, କରେସ୍ପଣ୍ଡିଂ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସଟି ମେନସନ୍ କରିବେ। ମେନସନ୍ କରିସାରିବା ପରେ ଦେଖନ୍ତୁ, ଅଲ୍ କ୍ୱାଲିଫିକେସନ୍ ଡିଟେଲଟି ମେନସନ୍ କରିବେ। କ୍ୱାଲିଫିକେସନ୍ ଡିଟେଲଟି ମେନସନ୍ କରିସାରିବା ପରେ ଏମ୍ପ୍ଲୟମେଣ୍ଟ ଡିଟେଲଟି ମେନସନ୍ କରିବେ। ତାପରେ ଦେଖନ୍ତୁ, କରେଣ୍ଟ ଏମ୍ପ୍ଲୟମେଣ୍ଟ ଡିଟେଲଟି ମେନସନ୍ କରିବେ, କମ୍ପ୍ୟୁଟର ସ୍କିଲ୍ ମେନସନ୍ କରିବେ। ଡିକ୍ଲାରେସନରେ ଦେଖନ୍ତୁ, ଆପଣଙ୍କର ଡେଟ୍ଟି ମେନସନ୍ କରିବେ, ନିଜ ଗାଁ ନେମ୍ଟି ମେନସନ୍ କରିବେ। ଯେଉଁମାନେ ଆବେଦନ କରିଛନ୍ତି, ନିଜର ଗୋଟେ ସିଗ୍ନେଚରଟି ମେନସନ୍ କରିବେ। ସିଗ୍ନେଚରଟି ମେନସନ୍ କରିସାରିବା ପରେ ଦେଖନ୍ତୁ, ଆପଣଙ୍କର ପୋଷ୍ଟାଲ ଆଡ୍ରେସଟି ମେନସନ୍ ରହିଛି। ଏଇ ହେଉଛି ସେଇ ଆପଣଙ୍କର ପୋଷ୍ଟାଲ ଆଡ୍ରେସଟି। ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସମସ୍ତ ଡକୁମେଣ୍ଟ ସହିତ ଆପ୍ଲିକେସନ୍ ଫର୍ମଟିକୁ ଏହି ପୋଷ୍ଟାଲ ଆଡ୍ରେସ ମାଧ୍ୟମରେ 1/12/2025 ଭିତରେ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଆବେଦନ କରିପାରିବେ। ଯଦି କିଛି ବି ଡାଉଟ୍ ରହିଛି, ମୋତେ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ପଚାରି ପାରିବେ। ମୁଁ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର୍ କରିବି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଲା, ତେବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିଭଳି ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଜାଣିପାରିବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଜବ୍ ଅପଡ଼େଟ୍ ଭିଡ଼ିଓରେ ଠିକ୍ ଏଇ ଟାଇମ୍ରେ। ଜୟ ଜଗନ୍ନାଥ, ଧନ୍ୟବାଦ।